ଟଙ୍କା ଯୋଜନାରେ ମହାଦୁର୍ନୀତି। ଗରିବଙ୍କ ଟଙ୍କା ଲୁଟୁଛନ୍ତି ସରକାରୀ ବାବୁ। ଟଙ୍କା ଲୁଟ ପଛରେ କାକଟପୁର ବିଡିଓଙ୍କ ହାତ ଥିବା ଅଭିଯୋଗ। ଥରେ ଏହି ଦସ୍ତାବିଜ ଉପରେ ନଜର ପକାନ୍ତୁ। କିଭଳି ମନରେକା କାମରେ ରହିଛି ଅଧ୍ୟାପକ କିରାଣୀଙ୍କ ଭଳି ସରକାରୀ ବାବୁଙ୍କ ନାମ। ଗରିବଙ୍କ ବଦଳରେ ଗଡ଼ିଆ ଖୋଳା ରାସ୍ତା କାମ ଓ ଗଛଲଗା କାର୍ଯ୍ୟରେ ରହିଛି ଏହି ସରକାରୀ ବାବୁଙ୍କ ନାମ। ଫ୍ୟାମିଲି ଆଇଡି 10904 ରେ ରହିଛି କାକଟପୁର ମଙ୍ଗଳା କଲେଜ କିରାଣୀ ଅଶୋକ ବଳ ଏବଂ ତାଙ୍କ ପତ୍ନୀଙ୍କ ନାମ। ଫ୍ୟାମିଲି ଆଇଡି 110086 ରେ ରହିଛି ନେତ୍ରାନନ୍ଦ କଲେଜର ପିଅନ ରୋହିତ ମଲ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ନାମ। ସେହିପରି ଫ୍ୟାମିଲି ଆଇଡି 111046 ରେ ରହିଛି ଅନୁଗୁଳ ସରକାରୀ କଲେଜ ଅଧ୍ୟାପକ ପ୍ରସନ୍ନ ବିଶ୍ୱାଳ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ନାମ। ଏଥିରୁ ସ୍ପଷ୍ଟ ହେଉଛି କିପରି ଗରିବଙ୍କ ଟଙ୍କା ହରିଲୁଟ୍ କରିଛନ୍ତି ସରକାରୀ ବାବୁ। ଆଉ ଏହି ମହାଲୁଟ୍ ପଛରେ ଅସ୍ତରଙ୍ଗ ବିଡିଓ ବବିତା ମଞ୍ଜରୀଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଆମର ଏଠି ଗଛ ଲାଗିଛି, ଗୋଟିଏ ଯୋଡ଼ିଏ କାମ ଲଗେଇଛନ୍ତି ଗାଁ ସାଥୀ ଆଉ ବିଗତ ଦିନର କ୍ଷମତାସୀନ ଦଳ ତାକୁ ସବୁ ଥରି ଲୁଟ୍ କରି ନେଇଯାନ୍ତି। କିନ୍ତୁ ସରକାର ଟଙ୍କା ଲକ୍ଷ ଲକ୍ଷ ଟଙ୍କା ତୋଷବାଦ କରିଛନ୍ତି ଆଉ ସାଧାରଣ ଲୋକଙ୍କ ନାଁରେ ଇଏ ଜବ୍ କାର୍ଡ଼ ନାହିଁ। ଜଣେ ସରକାରୀ ଚାକିରି କରିଥିବା ବ୍ୟକ୍ତି ତାଙ୍କ ନାଁରେ ଜବ୍ କାର୍ଡ଼ ଅଛି ଏବଂ ତାଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟରୁ କ୍ରେଡିଟ୍ କରି ସବୁ ତୋଷବାଦ କରି ନେଇଛନ୍ତି। ସାରା ରାଜ୍ୟରେ ମନରେଗା ଦୁର୍ନୀତିର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଦୁର୍ଦ୍ଦଶା ଭୋଗୁଛନ୍ତି ଗରିବ ଜବ୍ କାର୍ଡ଼ଧାରୀ। ସାଧାରଣ ଖଟିଖିଆଙ୍କୁ ମୋହରା ବନାଇ ଟଙ୍କା ଲୁଟ୍ କରୁଛନ୍ତି ସରକାରୀ ବାବୁ। ଏନେଇ ଯେତେ ଅଭିଯୋଗ କଲେ ବି ଫଳ ଶୂନ। ଏଠି ପ୍ରଶ୍ନ ଉଠୁଛି, ସରକାରୀ ଚାକିରି ଥାଇ ବି କିପରି ଟଙ୍କା ଉଠାଇ ପାରିଲେ ଏହି ଅଧିକାରୀ? ଏମାନଙ୍କୁ ଏତେ ସାହସ କିଏ ଦେଉଛି? ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ ନା ବାବୁଙ୍କୁ ସୁରକ୍ଷା ଦେବାରେ ଲାଗି ପଡ଼ିବ ପ୍ରଶାସନ? ଯଦି ସେମାନେ ସରକାରୀଙ୍କ ପାଖରେ ନିଜର ବେତନଭୋଗୀ କର୍ମଚାରୀ, ସେମାନେ ଯେ ନିଜର ବେତନ ପାଉଛନ୍ତି, ସେମାନେ ଏଠି କାମ କରିବା ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ୟାକୁ ପ୍ରଶାସନ ତରଫରୁ ଯଥାଶୀଘ୍ର ୟା ଉପରେ କୌଣସି ଗୋଟେ ତଦନ୍ତ କମିଟି କରି ଏହାର ନିର୍ଦ୍ଦିଷ୍ଟ ଭାବରେ କୌଣସି ପକ୍ଷପାତିତା ନକରି ସମ୍ପୂର୍ଣ୍ଣ ତଥ୍ୟ ସାର୍ବଜନୀନ କରାଯାଉ ଏବଂ ସେମାନଙ୍କୁ ମଧ୍ୟ ଦଣ୍ଡିତ କଲେ ବହୁତ ଭଲ ହେବ। କାହିଁକିନା ଫର୍ଦର ଏମିତି କୌଣସି କାର୍ଯ୍ୟ କୌଣସି ସରକାରୀ କର୍ମଚାରୀ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ ନାହିଁ। ବହୁତ ଟଙ୍କାର ଦୁର୍ନୀତି ହେଇଛି, ତା ପାଇଁ ଆମେ ATM ମାଗିଥିଲୁ, ATM ମାଗିଛୁ। ଆମର ଯେଉଁ ଜିତୁ ସ୍ୱାଇଁ ଅଛନ୍ତି ନୂଆଗଡ଼ ପଞ୍ଚାୟତର ସରପଞ୍ଚ, ସିଏ ବି ତାକୁ ଆମେ ଦେଇକରି ATM ମାଗିଥିଲୁ। ସେ ATMରେ ବି ସେ କମିଶନ ପାଖକୁ ଯାଇଛି। ତାପରେ ମୁଁ ଆମର VW ଦେଇ ATM ଗୋଟେ ମାଗିଛି, PPL ଦେଇକରି ବହୁତ ଦୁର୍ନୀତି ପଞ୍ଚାୟତରେ ହେଇଛି। ଗରିବଙ୍କୁ କାମ ଦେବାକୁ ଆସୁଥିବା କେନ୍ଦ୍ର ଟଙ୍କାକୁ ହଡ଼ପ ପଛରେ କି ଉଦ୍ଦେଶ୍ୟ ରହିଛି ତାର କାରଣ ଖୋଜୁଛନ୍ତି ଓଡ଼ିଶାବାସୀ। ପୁରୀ କାକଟପୁର ଆଦିତ୍ୟ ପ୍ରସାଦ ରାଉତ, ଅର୍ଗସ ନ୍ୟୁଜ।